ଜୟ ଜଗନ୍ନାଥ, ମୋର ଏଇ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବନ୍ଧାକୋବି ପକେଇକି ଗୋଟେ ରେସିପି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ନେଇଛି ଆଳୁ, ଫୁଲକୋବି, ଗାଜର, ମାଟି ଆଳୁ, ବାଇଗଣ ଆଉ ନେଇଛି ସେଥିରେ ବୋଇତାଳୁ। ଏଇଠି ଏବେ ଦେଖନ୍ତୁ, ମୁଁ ପରିବାକୁ ଭଲ ଭାବରେ କାଟି ନେଇଛି। ଏଇଠି ବାଇଗଣ, ଛୁଇଁ, ମାଟି ଆଳୁକୁ ମୁଁ ହଳଦୀ ପାଣିରେ ଭିଜେଇ ଦେଇଛି। ଏଇଠି ଏବେ ଦେଖନ୍ତୁ, ମୁଁ ବନ୍ଧାକୋବିକି କାଟି ନେଇଛି। ଆଉ ଏଇଠି ଏବେ ଦେଖନ୍ତୁ, ମୁଁ ଡାଲିକି ଭଲ ଭାବରେ ଧୋଇ ନେଇଛି। ଏଇଠି ଏବେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ଦେଇଦେବି। ଏଇଠି ଏବେ ଦେଖନ୍ତୁ, ଡାଲି ଆଉ ସବୁଯାକ ପରିବା ମୁଁ ଏଇ ପ୍ରେସର୍ କୁକର୍ରେ ଦେଇଦେଉଛି। ଏଇଠି ବି ଦେଖନ୍ତୁ, ଅଳ୍ପ କିଛି ମୁଁ ପାଣି ଦେଉଛି। ସେଥିରେ ଏବେ ଦେଇଦେବି ଲୁଣ ଆଉ ହଳଦୀ। ଦେଇକି କଭର୍ ଲଗାଇଦେବି ଆଉ ସିଟି ପାଇଁ ଛାଡ଼ିଦେବି। ଏଇଠି ଏବେ ଦେଖନ୍ତୁ, ମୁଁ ଦୁଇଟି ସିଟି ଲଗାଇ ଦେଇଛି। ଏଇଠି ଏବେ ଡାଲି, ପରିବା ଆମର ଭଲ ଭାବରେ ସିଝି ଯାଇଛି। ଏଇଠି ଏବେ ଦେଖିନିଅନ୍ତୁ ପାଖରୁ। ୟାକୁ ଏବେ ସାଇଡ଼୍ କରିଦେବା। ଏଇଠି ଏବେ ଦେଖନ୍ତୁ, ମୁଁ କାଟି ନେଇଛି ଗୋଟେ ଟମାଟୋ, ଏଠି ଦୁଇଟା ଲଙ୍କା, ଏଠି ଅଳ୍ପ ଅଦା ଆଉ କିଛି ଧନିଆ ପତ୍ର। ଆଜି ମୁଁ ଚୁଲିରେ ବନେଇବି। ଦେଖନ୍ତୁ, ଚୁଲି ଲଗେଇ ଦେଇଛି। କଢ଼େଇ ବସେଇକି ସେଥିରେ ମୁଁ କିଛି ତେଲ ଦେଇଦେଉଛି। ଏଠି ମୁଁ କିଛି ଗୋଟା ମସଲାକୁ ଛେଚିକି ନେଇଯାଇଛି। ଏଇଠି ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ ଦେଇଦେଇଛି ପଞ୍ଚ ଫୁଟଣ। ସେଥିରେ ଦେଇଦେଇଛି ଦୁଇଟା ଶୁଖିଲା ଲଙ୍କା। ଏଠି ଯେଉଁ ଅଦାକୁ କୋରିକି ରଖିଥିଲି, ଦେଇଦେଉଛି। ଏଠି ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା ଦେଇଦେଉଛି ଆଉ ଅଳ୍ପ ଧନିଆ ପତ୍ର ଆଉ କାଟିକି ରଖିଥିଲି ଯେଉଁ ଟମାଟୋ, ଏଇଠି ଦେଇକି ଭଲ ଭାବରେ ମୁଁ ଏଠି ଗୋଳେଇ ନେବି। ଏଇଠି ଦେଖନ୍ତୁ, ମସଲାରେ ମୁଁ ଦେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର। ଏଇଠି ଏବେ ଦେଖନ୍ତୁ, ସବୁ ଦେଇକି ମୁଁ ଭଲ ଭାବରେ ମିଶାଇ ନେଇଛି। ଯେଉଁ ପରିବା ଆଉ ଡାଲିକି ସିଝେଇ ରଖିଥିଲି, ଏଇଠି ଏବେ ମୁଁ ଦେଇଦେବି। ଦେଇକି କିଛି ସମୟ ପାଇଁ କଭର୍ ଲଗାଇ ନେବି। ଏଇଠି ଏବେ ଦେଖନ୍ତୁ, ଆମର ଭଲ ଭାବରେ ଫୁଟି ଆସିଲାଣି ଡାଲମା। ଆଜି ମୁଁ ବନ୍ଧାକୋବି ଡାଲମା ବନେଇଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଏବେ ଦେଖନ୍ତୁ, ମୁଁ କଭର୍ ଲଗାଇ ଦେଇଛି ଆଉ କିଛି ସମୟ ଫୁଟିବା ପାଇଁ ଏଠି ମୁଁ ଛାଡ଼ିଦେବି। ଏଇଠି ଏବେ ଦେଖନ୍ତୁ, ମୁଁ ଅଳ୍ପ କସ୍ତୁରୀ ମେଥି ଯେଉଁ କାଟିକି ରଖିଥିଲି, କିଛି ଧନିଆ ପତ୍ର ଦେଇଦେଉଛି। ଏଇଠି ଏବେ ଦେଇଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଏକୁ ରୁଟି, ପୁରୀ, ନାନ୍, ଭାତ ଯାହା ସହିତ ଖାଇଲେ ବି ଚଳିବ। ଏଇଠି ଏବେ ଦେଖିନିଅନ୍ତୁ, ଆମର ଭଲ ଭାବରେ ଡାଲମା ବନିକି ରେଡ଼ି ହେଇଗଲା। ଯଦି ଆଜିର ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି